हाय ଭିୟର୍ସ, ଆଶା କରେ ଆପଣମାନେ ଭଗବାନଙ୍କର ଅଶେଷ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଶ୍ରୀକୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ଲୀଳାକୁ ନେଇ ଏକ ସୁନ୍ଦର ଭଜନ ଲେଖି ଆଣିଛି। ଆଶା କରୁଛି ଏ ଭଜନଟିକୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବେ। ତେବେ ଆସ ଆମେ ସେ ଭଜନଟିକୁ ପଢ଼ିବା। ଭଜନଟିର ନାମ ହେଲା ଗିରିଧାରୀର ଗିରି ତୋଳା। ଇନ୍ଦ୍ର ଦେବତା କୋପ କରିଅଛି, କାହିଁ ପୂଜିଲେନି ମୋତେ। ଛାର ଗୋବର୍ଦ୍ଧନ ପୂଜା କରିଛନ୍ତି, ନନ୍ଦର ବଡ଼ିମା ଏତେ। 7 ଦିନ କାଳ ବରଷା ହୋଇଲା, ପବନକୁ ସାଙ୍ଗେ ଧରି। ଘନ ଘନ ଶୁଭେ ବଜର ଶବଦ, କଲିଜା ଯାଏଟି ଥରି। ଗୋପନଗରୀଟି ଜଳରେ ଭରିଲା, ରହିବାକୁ ଜାଗା ନାହିଁ। ଗାଈ ଗୋରୁ ଆଦି ଗୋପାଳ ଯେତେକ, ଭାସିଲେ ଜଳରେ ଥାଇ। ତ୍ରାହି ତ୍ରାହି ଡାକ କାନରେ ଶୁଭିଲା, ଏବେ କହ୍ନେଇ ଆସିଲେ ଧାଇଁ। ବଇଁଶୀ ବଜାଇ ବାଟ ସେ କଢ଼ାଇ, ନେଲେ ଗୋବର୍ଦ୍ଧନ ଠାଇଁ। କାଣି ଆଙ୍ଗୁଠିରେ ତୋଳିଲେ ପର୍ବତ, ଛତା ପରି ଗିରି ଦିଶେ। ରହିଲେ ସେଠାରେ ଗୋପବାସୀ ଯେତେ, ଆହା କି ସୁନ୍ଦର ଦିଶେ। ବରଷି ବରଷି ହାଲିଆ ହୋଇଲା, ଇନ୍ଦ୍ର ଗର୍ବ ଭାଙ୍ଗିଗଲା। ଜାଣି ସେ ପାରିଲା ଏତ ନାରାୟଣ ଲୀଳା, ଆସି ଶରଣ ପଶିଲା। ସେ ଏମିତିକା ପ୍ରଭୁ ମାଡ଼ ଗାଳି ସହେ, ଗର୍ବ ସହି ପାରେ ନାହିଁ। ନିରିମଳ ମନେ ଭକ୍ତିରେ ଡାକିଲେ, ପାଖେ ଆସେ ଧାଇଁ ଧାଇଁ। ଅତି ମନୋରମ କୃଷ୍ଣ ଲୀଳା ଯେତେ, ନିତ ଗିରିଧାରୀ ଗିରି ତୋଳା। ତୋ ଦୟାରେ ପ୍ରଭୁ କରିଲି ରଚନା, ଗାଇ ମନ ତୋଷ ହେଲା। ଅତି ମନୋରମ କୃଷ୍ଣ ଲୀଳା ଯେତେ, ଏତ ଗିରିଧାରୀ ଗିରି ତୋଳା। ତୋ ଦୟାରେ ପ୍ରଭୁ କରିଲି ରଚନା, ଗାଇ ମନ ତୋଷ ହେଲା। ଆପଣମାନେ ଶ୍ରୀକୃଷ୍ଣଙ୍କର ଏହି ସୁନ୍ଦର ଭଜନଟି ତ ଶୁଣିଲେ। ଯଦି ଆପଣମାନଙ୍କୁ ଏ ଭଜନଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। କେବଳ ଆପଣମାନଙ୍କର ଅଜସ୍ର ଭଲ ପାଇବା ମୋର ଏକମାତ୍ର କାମ୍ୟ। ଆପଣମାନେ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।